ଭଲ ଝିଅ ଆଜିକାଲି ମିଳୁଛନ୍ତି କୋଉଠି? କ'ଣ କ'ଣ ସବୁ ଜାଣିଛ? ବାସନ ମଜା ଠାରୁ ଆରମ୍ଭ କରି ଲୁଗା ସଫା କରିବା, ଘର ସଫା କରିବା, ଇସ୍ତ୍ରୀ କରିବା, ଘରେ ଝୋଟି ପକାଇବା, ସବୁ କାମରେ ଏକଦମ ପରଫେକ୍ଟ। ତମେ ତ ଆମ ଘରେ ରହିବ ନା? ଏଇଟା ତ ଏବେର ପ୍ରଥା, ପୁଅ ଜନମ ପର ଘର। ବାପା କହୁଥିଲେ କି ଚଉଠି ରାତିରେ ଦୀପଟା ଜଳିବା ଭଲ, ନ ଜଳିଲେ ଅଶୁଭ।